পিলা মানে তুমি জম ভারতর জাতীয় পতাকার নাম কম ভারতর জাতীয় পতাকার নাম হচ্ছে তিঙ্গা আস আজ সেই জাতীয় পতাকা বিষয় সংক্ষিপ্তরে তোমাকে কিছু তা বিষয় কী তো ভারতর জাতীয় পতাকা বা তাকে গোটে অন্য না নামিত করা যায় সে হচ্ছে রাজকীয় পতাকা তুমি এই পতাকা কু সম্পূর্ণরূপে দেখিপারছ এবং অশোকচক্র চিহ্নিত ତୁମେ ଦେଖ ପତକାର ମଝିରେ ଅଶୋକ ଚକ୍ର ଅଛି ଉପରେ କମଳା ରଙ୍ଗ ଅଛି ଆଉ ତଳେ ସବୁଜ ରଙ୍ଗ ଅଛି ଅଶୋକ ଚକ୍ର ଚିହ୍ନିତ ଗାର୍ଡ଼ କମଳା ରଙ୍ଗ ଧଳା ଓ ସବୁଜ ରଙ୍ଗର ଏକ ଆୟତକାର ତିରଙ୍ଗା ଆନୁମାନିକ ଭାବେ ଓ ସମାନ ପ୍ରସ୍ତ ବିଶିଷ୍ଟ ହୋଇ ରହିଥାଏ ତମେ ଦେଖୁଛ ଆମ ତିରଙ୍ଗା ଏହିପରି ଭାବରେ ତିଆରି ହୋଇଥାଏ ଉପର ଅଂଶରେ ଗାର୍ଡ଼ କମଳା ରଙ୍ଗ ମଝି ଅଂଶରେ ଧଳା ଏବଂ ତଳ ଅଂଶରେ ଗାର୍ଡ଼ ସବୁଜ ରଙ୍ଗ ଥାଏ ଗାଡ଼ କମଳା ରଙ୍ଗ ଯେଉଁ ଦେଖୁଛ ଉପର ଅଂଶରେ ଗାର୍ଡ଼ କମଳା ରଙ୍ଗ ରହିଛି ସେ କମଳା ରଙ୍ଗଟା ପ୍ରକୃତରେ ହେଉଛି ତୁମମାନଙ୍କର ସାହସ ଓ ତ୍ୟାଗର ପ୍ରତୀକ ତେଣୁ କମଳା ରଙ୍ଗକୁ ଆମେ କହିପାରିବା ସାହସ ଓ ତ୍ୟାଗର ପ୍ରତୀକ ଏବଂ ତାପରେ ଯେଉଁ ଦେଖୁଛ ଧଳା ରଙ୍ଗଟି ମଝିରେ ଅଛି ସିଏ ହେଉଛି ଶାନ୍ତି ଓ ସତ୍ୟର ପ୍ରତୀକ ଏବଂ ତଳେ ଯେଉଁ ରହିଲା ସବୁଜ ରଙ୍ଗଟି ସବୁଜ ରଙ୍ଗଟି ହେଉଛି ତୁମମାନଙ୍କର ବିଶ୍ୱାସ ଆଉ ବୀରତ୍ୱର ପ୍ରତୀକ ତାହେଲେ ଉପର ଯେଉଁ ରହିଲା କମଳା ରଙ୍ଗ ସାହସ ଓ ତ୍ୟାଗର ପ୍ରତୀକ ଧଳା ରହିଲା ଶାନ୍ତି ଆଉ ସତ୍ୟର ପ୍ରତୀକ ସବୁଜ ରଙ୍ଗ ରହିଲା ବିଶ୍ୱାସ ଓ ବୀରତ୍ୱର ପ୍ରତୀକ ଧଳା ଅଂଶର ମଝିରେ ଗାର୍ଡ଼ ନୀଳ ରଙ୍ଗର ଚବିଶଟି ଅରବିଶିଷ୍ଟ ଅରମାନେ କ'ଣ ଚବିଶଟି ଗାର ବିଶିଷ୍ଟ ଚବିଶଟି ଅରବିଶିଷ୍ଟ ଅଶୋକ ଚକ୍ର ଅଛି ଏହା କ'ଣ ସୂଚାଏ ଏହି ଅଶୋକ ଚକ୍ର ବିଷୟରେ ତୁମେମାନେ ଜାଣିଛ ଏଇ ଅଶୋକ ଚକ୍ର ସୂଚାଏ ଦେଶର ପରମ୍ପରା ଓ ପରାକ୍ରମର ନିଦର୍ଶନ ତେଣୁ ଅଶୋକ ଚକ୍ର ଯେଉଁ ପତକାର ଅଛି ସିଏ କ'ଣ ସୂଚାଏ ନା ଦେଶର ପରାକ୍ରମ ଓ ପରମ୍ପରାର ନିଦର୍ଶନ ଏହି ପତକାର ଦୈର୍ଘ୍ୟ ପ୍ରସ୍ତର ଦୁଇ ଗୁଣ ସବୁବେଳେ ଦୈର୍ଘ୍ୟଟା ହେଉଛି ପ୍ରସ୍ତର ଦୁଇ ଗୁଣ ହେଉଥାଏ ଏବଂ ଏହା ସାଧାରଣତଃ ହାତ ବୁଣା ଲୁଗାରେ থাকে এবে তো বজার বিভিন্ন প্রকারের আসিগাল পতাকা তবে আমি বর্তমান দেখা এই পতাকা কু তুমে কম করব না এই পতাকা কু কিপর আমি ব্যবহার করা জাতীয় পতাকা ব্যবহার করি কন নিম রয়েছে না প্রথম নিয়ম রয়েছে যে এই পতাকা কু তু কেবে নুইব না বেন্ডিং করব না দ্বিতীয় নিয়ম রয়েছে কণ ନା ଅନ୍ୟ ପତାକା ସହ ଏହାକୁ ଉଡ଼ାଇବା ଦରକାର ହେଲେ ଏହାକୁ ଅନ୍ୟାନ୍ୟ ପତାକା ଡାହାଣରେ ରଖି ଉଡ଼ାଇବ ମାନେ ପତାକା ଡାହାଣରେ ରଖିବ ତା'ର ଡାହାଣରେ ରଖିକି ଉଡ଼େଇବ ଏବଂ ଅନ୍ୟ ପତାକା ଠାରୁ ଏହା ଉଚ୍ଚରେ ରହିବ ଯେହେତୁ ଏହା ଦେଶର ଜାତୀୟ ପତାକା ତାପରେ ତିନି ନମ୍ବର ପଏଣ୍ଟ ହେଉଛି କୌଣସି ଶୋଭାଯାତ୍ରାରେ ନେବାବେଳେ ଏହାକୁ ଡାହାଣ କାନ୍ଧରେ ରଖି ଉପରକୁ ଉଠାଇ ନେବାକୁ ହେବ ପତାକାହକ ଶୋଭାଯାତ୍ରା ଆଗରେ ରହିବ ଚାରି ନମ୍ବର ପଏଣ୍ଟ ହେଉଛି ସ୍ୱାଧୀନତା ଦିବସ ପ୍ରଭୃତି ଜାତୀୟ ଉତ୍ସବ ଦିନ ପ୍ରତ୍ୟେକ ନାଗରିକ ଏହାକୁ ନିଜ ନିଜ ଗୃହ ଉପରେ ତଥା ଗାଡ଼ି ମଟରରେ ବ୍ୟବହାର କରିପାରନ୍ତି କେବେ ନା ସ୍ୱାଧୀନତା ଦିବସ ଦିନ ବ୍ୟବହାର କରିପାରନ୍ତି ପାଞ୍ଚ ନମ୍ବର ପଏଣ୍ଟ ହେଉଛି ବର୍ଷ ସାରା ଏହାକୁ ସରକାରୀ ଦପ୍ତର ଉପରେ ଉଡ଼ାଯାଇଥାଏ ସରକାରୀ କାର୍ଯ୍ୟାଳୟ ଯେଉଁଗୁଡ଼ାକ ସେଗୁଡ଼ା ବର୍ଷ ଯାକ ଉଡ଼ାଯାଇଥାଏ କିନ୍ତୁ ଜାତୀୟ ନେତାମାନଙ୍କ ଦେହାବସାନରେ ଏହି ପତାକାକୁ ଅର୍ଦ୍ଧନମିତ କରାଯାଏ কৌশি জাতীয় নেতা যেত মৃত্যুবরণ করেন বা দেহান্ত করতে পতাকা কু অধা বেনিং করে দিয়ে যায় তবে এই জাতীয় পতাকা বিষয় সংক্ষিপ্ত কিছু সূচনা এবং আশা করছি ভিডিওটি নিশ্চয় ভালো লাগি আজপ্রে এত আগুন আসি গিয়ে নয় ভিডিও নিয়ে সেত পেন মধ্যে দিয়ে বিদায়